ସକାଳୁ ସକାଳୁ ହଜବେଣ୍ଡ ଉଠିକିରି ଜୋଜୋ ସହିତ ବହୁତ ଖେଳିଥିଲେ, କାହିଁକି ନା ସେ ପୁଣି ଓଡ଼ିଶା ଛାଡ଼ିକି ବାହାରକୁ ଯିବାକୁ ବାହାରିଛନ୍ତି। ଆଉ ଏଠି ନାଚିକି ଦେଖାଉଛନ୍ତି, ଦେଖ ମୁଁ କେମିତି ନାଚୁଛି। ମୋ ହଜବେଣ୍ଡଙ୍କ ନାଚଟା କେମିତି ଲାଗିଲା, ଆପଣ ଟିକେ କମେଣ୍ଟ କରିକି ଜଣେଇଦେବେ ତ। ତାପରେ ଆମେ ବାହାରି ପଡ଼ିଥିଲୁ ସ୍କୁଟି ନେଇକିରି, କାହିଁକି ନା କିଛି କାମ ବାକି ରହିଯାଇଥିଲା। ହଜବେଣ୍ଡ କହିଲେ, ମୁଁ ତ ଆଜି ପଳେଇ ଯାଉଛି, ତ ଚାଲ ତୋ ପାଇଁ କିଛି ସପିଂ କରିନେବି। ମୁଁ ଭାବିନଥିଲି ମୋ ପାଇଁ କ'ଣ କରିବ ବୋଲି। ତ ବାଟରେ ଯିବାବେଳେ ଭାବିଥିଲି, ଯେଉଁଠି ବି ଯାଉଛି ଭଲରେ ଭଲରେ ଶୁଭରେ ହେଇଯାଉ ସବୁ କାମ। ଆଉ ଯିବାବେଳେ ବାଟରେ ଦେଖନ୍ତୁ, ମୁଁ ଜାଣିନାହିଁ କ'ଣ ଗୁରା ଏମାନେ ଗପି ଦେଇ ଯାଉଥିଲେ। ମୋତେ ଦେଖି ବହୁତ କ୍ୟୁଟ୍ ଲାଗିଲା। ଆଉ କ'ଣ କୁହନ୍ତି, ଲଭ୍ ବାର୍ଡସ୍। ବହୁତ ସୁନ୍ଦର, ବହୁତ ପ୍ୟାରା ଥିଲା। ତାପରେ ହଜବେଣ୍ଡ ମୋତେ ନେଇକିରି, ହଁ, ଏବେ ଜାଣିଲି ତାଙ୍କ ସରପ୍ରାଇଜ୍ଟା କ'ଣ ଥିଲା। ସ୍ମାର୍ଟ ପଏଣ୍ଟରୁ ମୋ ପାଇଁ ବହୁତ ସାରା ସ୍ନାକ୍ସ କିଣି ଦେଇଥିଲେ। ମୁଁ ତ ଯାହା ଦେଖିଲି ସବୁ ଭାବିଲି ସବୁ ନେଇଯିବି। ହଜବେଣ୍ଡ ତ କହୁଥାନ୍ତି, ସବୁ ଭରିନି, ଆଉ କ'ଣ ଦରକାର, ଆଉ କ'ଣ ଦରକାର? ଏମିତି କିଏ କିଏ ଲକି କହିଲେ, ଯାହା ହଜବେଣ୍ଡ ଏମିତି ଗଲେ ଖାଲି ସପିଂ, ଯେଉଁ ଜିନିଷ ଦରକାର ବି ନାହିଁ ସେ ଜିନିଷ ବି ଭରି ଦିଅନ୍ତି? ତାପରେ ମୁଁ ମୋ ପସନ୍ଦର ସବୁ ସ୍ନାକ୍ସ ଭରି ନେଇଥିଲି। ଉପୁରି ପଡ଼ିଲେ କିଏ ଛାଡ଼େ? ଚାଲ, ମୋ ପସନ୍ଦର ନେଇଯିବି, ପୁଣି ଜଣା ନାହିଁ ପୁଣି କେଉଁ ମାସରେ ଆସିବେ, ପୁଣି ମୋତେ ଖାଇବାକୁ ଦେବେ। ରହିଲି, ଜୟ ଜଗନ୍ନାଥ।